ରାଜଉବାଚ ଆମ୍ଭର ଏଣେ ନାହିଁ ଗତି ବିବେକୀ ନୋହେ ଆତ୍ମଗତି। ଏବେ ମୋଠାରେ ଦୟାବହ ଏ କଥା ମୋତେ ଫେଡ଼ି କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ସକଳ ଘଟେ ଦୟା ପର। ମୁଁ ବୁଝି ନ ପାରିଲି ଚିତ୍ତେ କ୍ଷଣ ସଂଶୟ କହ ମତେ। କେ ମୃଗ ବୃକ ଦେଇ ଭୋମୁନି ବର ଦେବା କହି। ନାରଦ ଉବାଚ ଶୁଣ ରାଜନ ଶୁଦ୍ଧ ଚିତ୍ତେ ଫେଡ଼ି ନ କହିଦେବା ତୋତେ। ହେ ରାଜା ମୃଗରୂପୀ ତୁହି ତୋ ପତ୍ନୀ ଗଣେ ବୃକ ଦେଇ। ତୁ ତାହା ତର୍କ ନ ପାରିଲୁ ସୁବେଶେ ତନୁକୁ ପୂଜିଲୁ। ସର୍ପାଗ୍ନି ସେ ସ୍ତ୍ରୀ ଦୁର୍ଜନ ବିଶ୍ୱାସ ନ ଯିବ ଏ ଜନ। ତୁ ତାଙ୍କ ବଶେ ନିର୍ମଜିଲୁ ପ୍ରାଣୁ ଅଧିକେ ସ୍ନେହ କଲୁ। ସେ ତୋର ବଶ କଲେ ମନ ଯେ ସନେ ପଶୁ ସେ ବନ୍ଧନ। ଏ ତୋତେ ନିଶ୍ଚେ ବିନାଶିବେ ତୋ ସ୍ନେହ ବଶେ ପ୍ରାଣ ନେବେ। ଏ ସଙ୍ଗୁ ତୋର ନୃପବର ହୋଇବ ମୁଖ୍ୟ ମାର୍ଗ ଦୂର। ତୁ ଅନୁଭବ ଏହା ବେଗେ ଆଉ କି କହିବି ତୋ ଆଗେ। କୁସୁମ ବନ ବୋଲି ଯାହା ନାରୀଙ୍କ ଧର୍ମ ବୋଲି ତାହା। ତା ସଙ୍ଗେ ଏ ପୁରୁଷ ଘର ଆନନ୍ଦେ କରଇ ବିହାର। ଏବେ ତୁ ବୁଝ ମହୀପତି ଏ ମୃଗ ତୃଷ୍ଣା ଜୀବ ଗତି। ଆପଣା ଚିତ୍ତେ ତୁ ବିଚାର ଏ ଚିତ୍ତେ ହୃଦେ ତୁହି ଧର। କାମକୁ କାମ ସୁଖ ପାଇ ଗୃହ କରନ୍ତେ ବନ୍ଦୀ ହୋଇ। ଯେନେ ପଙ୍କଜ ମଧୁ ଆସେ ଭ୍ରମଇ ଚୁମ୍ବେ ସ୍ନେହ ବସେ। ସ୍ନେହାନୁବନ୍ଦେ ନ ଛାଡ଼ିଲା ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ନାରୀ ମୁଖାମ୍ବୁଜେ ଯହିଁ ଯୋଗେନ୍ଦ୍ର ଯୋଗ ତ୍ୟାଜେ। ପୁଣ୍ୟଦି ଧର୍ମ କରେ ନାଶ ଯେ ସଙ୍ଗେ ନାହିଁ ସୁଖ ଲେଶ। ସତ୍ୟ ଶୌଚ ଦୟା ଧର୍ମ ଶାନ୍ତି ସୁଶୀଳ ମତି ଭ୍ରମ। ତୁ ଗୃହ ଛାଡ଼ି ହରି ଭଜ ବିଷୟେ ଧ୍ୟାନ କର ତେଜ। ତା ଶୁଣି ବୋଲଇ ରାଜନ ଭୋମୁନି ଏ ତୁମ୍ଭ ବଚନ। ବିଚାରି ବୁଝିଲଇ ଚିତ୍ତେ ମୋ ରାଜେ ବିପ୍ରଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ ବିଦ୍ୟା ବିବନ୍ଧେ ଅଭିମାନ। ସେ ଯେବେ ରାଜନ୍ତେ ନାୟିକା ଏବେ ନ ଜାଣନ୍ତି ଜ୍ଞାନ ବିଦ୍ୟା ବିବେକ ଅଭିମାନ। ସେ ଯେବେ ଜାଣନ୍ତେ ନ ଏହା କିମ୍ପାଇଁ ନ କହନ୍ତେ ତାହା। ଏଣୁ ସେ କର୍ମେ ମୋତେ ଟେକି ଯେଣୁ ଅଟନ୍ତି ଅବିବେକୀ। ଭୋମୁନି ତୁମ୍ଭ ପ୍ରାୟ ଯେତେ ସାଧୁ ଏ ଅଛନ୍ତି ଜଗତେ। ଏ ତୁମ୍ଭ ପ୍ରାଣ ଦୟା କରି କେହି ନ ଛାଡ଼ନ୍ତି ମୋ ପୁରୀ। ଏ କଥା କହ ମୁନି ବର ମୋର ସଂଶୟ ଯାଉ ଦୂର। ଏମନ୍ତେ ଦେବ ମହାଋଷି ତା ବାକ୍ୟେ କହନ୍ତି ପ୍ରଶଂସି। ତୁ ତାହା ପୁଞ୍ଜିଲୁ ରାଜନ କହିବି ଏଥିରେ ବିଧାନ। ଯେ ପଦ ଲାଭ ପଦାଶ୍ରିତ ଏଣେ ନ ଭାବେ ତାଙ୍କ ଚିତ୍ତ। ସ୍ୱର୍ଗାପର୍ଗ ତୁଚ୍ଛ ଗତି ତୋ ରାଜ ଭୋଗ ମୃତ୍ୟୁ ବାଣ। ଏଣୁ ସାଧବେ ତାହା ଦେଖି ଭୟ ବିମୁଖେ ଦୂର ପେଖି। ଆତ୍ମା ବିହୀନେ ପିଣ୍ଡ ଯେହ୍ନେ ସଭଏ ତେଜନ୍ତି ଯେ ସନେ। te ସନେ ଏ ରାଜ୍ୟ ବିଭୂତି ଭୟେ ସାଧବେ ନ ଛାଡ଼ନ୍ତି। ତୁ ରାଜା ଚିତ୍ତେ ପରିମାଣ ଭୋଗାଦି ଅନର୍ଥ କାରଣ। ତା ଶୁଣି ସଭଏ ନୃପତି ଚିନ୍ତା ବିମୁଖେ ଦୁଃଖ ଅତି। ଏ ବିପ୍ରଗଣ ଅନୁକ୍ଷଣେ କହନ୍ତି ଯଜ୍ଞାଦି କାରଣେ। ଏହାଙ୍କ କର୍ମ ଦୀକ୍ଷା ଯେତେ ଛାଡ଼ିଲା ତୁମ୍ଭ ବାକ୍ୟ ଚିତ୍ତେ। ଯେ କର୍ମେ ଯୋଗୀ ଜନ ମୋହେ ଏଣୁ ଏ ସର୍ବଠାରେ ଯେହ୍ନେ ସ୍ନେହ। ଏକ ସଂଶୟ ଦୁହେଁ ହୃଦେ ଅଛି ଭୋମୁନି କହ ପଚାରୁଛି। ଯେ ଦେହେ ପ୍ରାଣୀ କର୍ମ କରେ ତା ଛାଡ଼ି ପ୍ରଲେଖ ସଂସରେ। କର୍ମ ଭୁଞ୍ଜଇ ଅନ୍ୟ ଦେହେ ଏ କଥା ସର୍ବବେଦ କହେ। ଫେଡ଼ି ନ କହିବା ଗୋସାଇଁ ଆବର ସନ୍ଦେହ ଅଛଇ। ତା ପଚାରିବି ହୃଦୟ ଭାବେ ମୋ ମନେ ସୁମରିବ ଏବେ। ଦେହ ସରିତେ ଯେତେ କର୍ମ ଲୋକେ ବିଚାରେ ବିଧି ଧର୍ମ। କର୍ମ ଉତାରେ ତା ନ ଜାଣେ କେମନ୍ତେ କର୍ମ ଭୁଞ୍ଜେ ପ୍ରାଣୀ।
ଅଦୃଷ୍ଟ କର୍ମେ ସଂଯୋଗଇ ସନ୍ଦେହ ଲାଗେ ମୋର ଦେଇ। ନାରଦ ଉବାଚ ଶୁଣି କହିବ ନୃପରାଣ ଏବେ ନିସନ୍ଦେହ ଫେଡ଼ିଣ। ଯେ ଦେହେ ଜୀବ କର୍ମ କରେ ପ୍ରଲେଖ ଭୁଞ୍ଜେ ଶେଷ ଶିରେ। ଏ ସ୍ଥୂଳ ଦେହ ଗଲେ ନାଶ ଏ ଲିଙ୍ଗ ଅନ୍ୟ ଦେହେ ବାସ। କର୍ତ୍ତା ଭୋକ୍ତା ନୁହେଁ ଭିନ୍ନ ସ୍ୱପ୍ନେ ଦୃଷ୍ଟାନ୍ତର ଯେସନ। ଶୟନେ ଦେହ ପୀଡ଼ିଥାଇ ଶ୍ୱାସ କ୍ଷପଣ ନ ଜାଣଇ। ଏ ହେତୁ ସ୍ନେହ ପରିହର ଏମନ୍ତ ଲିଙ୍ଗ ଦେହ ଧର। ଅଦ୍ଭୁତ କର୍ମ ଏବେ ଭାର ଏମନ୍ତ କରେ ଅଙ୍ଗୀକାର। ଏମନ୍ତ ଜାଣି ଦୃଷ୍ଟାନ୍ତର ଏ ମନ ଅନ୍ୟତ୍ର ଶରୀର। ଧରିଣ ସ୍ଥୂଳ ଦେହ ମାନ ମୁକୁଳେ ଶ୍ରେଷ୍ଠ ବିଦ୍ୱଜନ। ଏ ପୁତ୍ର ଦାରାଦି ମନ୍ଦିର ବୋଲିଣ କରେ ଅଙ୍ଗୀକାର। ଏ ଅଭିମାନେ କର୍ମ କରେ ସେ କର୍ମ ଦୋଷ ଲୋକ ଯୋଗ ଧରେ। କର୍ମ ନଥିଲେ ଯୋଗ କାହିଁ ଏମନ୍ତ ଜାଣି ନ ପାରଇ। ହେମନ୍ତ ଲିଙ୍ଗ ଦେହ ଘେନି ଭୋଗାର୍ଥେ ସ୍ଥଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି ବିନାଶ କର୍ମ ଉପଗତି। ତା ଫେଡ଼ି କହିବାକୁ ତତେ ସନ୍ଦେହ ଫେଡ଼ିବ ଯେମନ୍ତେ। ଏ ଜ୍ଞାନ କର୍ମ ଇନ୍ଦ୍ରି ଦୁଇ ଭେଦେଣ କର୍ମାଣି କରଇ। ଏ ସର୍ବ ପାପାଦି ବିଷୟ କରନ୍ତି ଏ ମନ ଇନ୍ଦ୍ରିଏ। ବିଷୟ କର୍ମ ମନ ଜାଣି ନୋହିଲେ କେବା ପରିମାଣି। ଏ ରୂପେ ଜାଣ ଚିତ୍ତ ବୁଦ୍ଧି ଭୁଞ୍ଜଇ ସର୍ବ କର୍ମ ସିଦ୍ଧି। କର୍ମେ ନଥିଲେ ଭୋଗ ନାହିଁ ବିବେକୀ ବୁଝି ନରସାଇ। ଏ ପ୍ରତିଲକ୍ଷ୍ୟ ଦୃଷ୍ଟାନ୍ତର ତୋତେ କହିବା ନୃପବର। ତୋ ଅନ୍ୟ ଦେହ ଥାଉ ଏବେ ଏ ଦେହ ଭାବିଥାଇ ମନେ। ଦୃଷ୍ଟି ଶ୍ରବଣେ ଏ ବିଷୟ ସ୍ୱପନ ସଙ୍ଗେ ସେ ଉଦୟେ। ଏ ଦେହ ଲିଙ୍ଗ ଧରି ମନ ବିଷୟ କର୍ମ କରେ ଧ୍ୟାନ। ଯେ କଥା ଅନୁଭବ ନାହିଁ ସ୍ୱପ୍ନରେ ଦେଖିବ ତା କାହିଁ। ଏହାର ପୂର୍ବ କର୍ମ ଦୋଷ ଯାବତ ହୋଇଛି ବିଶ୍ୱାସ। ତା ଅନ୍ୟ ଦେହ ଭୋଗ କରେ ସେ ଶୁଭାଶୁଭ ଅବ୍ୟବହାରେ। ଏ ସର୍ବେ ଦ୍ୱନ୍ଦ୍ୱି ମୁଖ୍ୟ ପର କହିଲୁ ବ୍ରହ୍ମ ତତ୍ତ୍ୱ ସାର। ସଂସାର ବନ୍ଧୁ ମୁକ୍ତ ହୁଏ ଅଜ୍ଞାନେ ଗୃହବାସେ ରହେ। ପରୀକ୍ଷା ତତ୍ତ୍ୱ ଜ୍ଞାନ ସାର ତୋ ଭାବେ କହିଲୁ ବିଦୁର। କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟ ବୈଶିକ ଚତୁର୍ଥ ଖଣ୍ଡେ ମୈତ୍ରେୟ ବିଦୁର ରଚିତେ ନାମ 29 ଅଧ୍ୟାୟ।